ତାଙ୍କର ମନୋବଳ ନିଶ୍ଚିତ ଉଚ୍ଚ ରହିବ। ଆଉ ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିବା। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଏବଂ ବରିଷ୍ଠ ଶିକ୍ଷକ ଆମେ सप्तम क्लास मान संगे सार मैंने कहते निश्चित कॉन्टेस्ट अष्टम पिला संगे सार मैंने दीदी परिचित होती पिला माने आशीर्वाद नहीं देखा जाओ सप्तम पिला बेसी आशीर्वाद ने अष्टम पिला बेसी नौ जी जीत ସେତେ ବେଳେ ଜଣା ପଡ଼ିବ ହେଲେ ବି ସଂଘର୍ଷ ତ ପଡ଼ିବ। ଆମର कबड्डी ओरे केला कबड्डी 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 यार देखला देखते आंखें देखला
ସମସ୍ତେ ଶାନ୍ତି ଶୃଙ୍ଖଳା ଚୁପଚାପ ବସିବ। ଭଲ ଭାବରେ ଉପଭୋଗ କରିବା। ଦେଖିବା ଜଣେ ତ ଜିତିବ ନିଶ୍ଚିତ। ପିଲାମାନେ ଧ୍ୟାନ ଦେବ। ଅଳ୍ପ ପଏଣ୍ଟ ବ୍ୟବଧାନରେ ମ୍ୟାଚ୍ ହେଲେ ମ୍ୟାଚ୍ ବି ବହୁତ ଭଲ ଲାଗିବ। ଗୋଟିଏ 2-3